ଗୁଣ୍ଡା ବୁଲେଇ ଆତଙ୍କ ଖେଳାଉଥିଲେ ଏବେ ବନ୍ଧା ହେଲେ। ପୂର୍ବତନ ସୈନିକଙ୍କ ବଡ଼ ଭୟଙ୍କର ଅଦ୍ଭୁତ କାଣ୍ଡ। ଦୁଇ ଜଣ ସବ୍ ଇନ୍ସପେକ୍ଟର ଓ ଜଣେ କନେଷ୍ଟବଳ ହୋଇଥିଲେ ଗୁରୁତର। ଖଣ୍ଡା ବୁଲାଇ ତାଣ୍ଡବ କରିବା ପଡ଼ିଲା ମହଙ୍ଗା, ଗଲେ ମାମୁଁ ଘର। ବିଳମ୍ବିତ ରାତିରେ ଖଣ୍ଡାଧାରୀ ଅବସରପ୍ରାପ୍ତ ସୈନିକଙ୍କୁ ଦୀର୍ଘ ଛଅ ମାସ ପରେ କାବୁ କଲା ପୋଲିସ। ପୂର୍ବରୁ କାବୁ କରିବାକୁ ଯାଇ ଦୁଇ ଜଣ ସବ୍ ଇନ୍ସପେକ୍ଟର ଓ ଜଣେ କନେଷ୍ଟବଳ ହୋଇଥିଲେ ଗୁରୁତର ଆହତ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କି ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତି ପ୍ରାୟ ଦୁଇ ଘଟିକା ସମୟରେ ତିନି ଜଣ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରି ଫେରାର ହୋଇ ରହିଥିବା ହରିରାଜପୁର ଅଞ୍ଚଳର ଅବସରପ୍ରାପ୍ତ ସୈନିକ ସରୋଜ କୁମାର ଦାସଙ୍କୁ ତାଳବସ୍ତ ଫାଣ୍ଡି ଅଧୀନସ୍ଥ ପଦନପୁରର ବାଲି ତଇଲା ସବର ସାହିରୁ ଗିରଫ କରିଛି ପୋଲିସ। ଏବେ ସରୋଜ ରହିଛି ହେପାଜତରେ ଆଉ ଚାଲିଛି ସରୋଜକୁ ପୋଲିସ ପକ୍ଷରୁ ପଚରାଉଚରା ବୋଲି ମିଳୁଛି ବିଶେଷ ସୂତ୍ରରୁ ସୂଚନା। ସେପଟେ କ'ଣ କ'ଣ ସବୁ ମାମଲା ଲାଗୁ କରାଯାଇଛି ଏନେଇ ପୋଲିସ କୌଣସି ସୂଚନା ଅଦ୍ୟାବଧି ଗଣମାଧ୍ୟମକୁ ଦେଇନାହିଁ। ତେବେ ସୂଚନା ଥାଉ କି କୌଣସି ବ୍ୟକ୍ତି ଗତ ସମସ୍ୟା ନେଇ ଗିରଫ ହେଉଥିବା ଅବସରପ୍ରାପ୍ତ ସୈନିକ ସରୋଜ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଆଉ ତାଙ୍କୁ ପୋଲିସ ପକ୍ଷରୁ କୁଆଡ଼େ ମିଳିନଥିଲା ଉଚିତ ନାହିଁ ବୋଲି ପୂର୍ବରୁ ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଆଉ ପୋଲିସଠାରୁ ନ୍ୟାୟ ପାଇବାରେ ହୋଇଥିଲେ ବିଫଳ। ଯେଉଁଥିପାଇଁ ସରୋଜ ପାଇଁ କୁଆଡ଼େ ପୋଲିସର ଏକ ପାଖିଆ ନିଷ୍ପତ୍ତି ଯୋଗୁଁ ସରୋଜ ରଖିଥିଲା ପୋଲିସକୁ ଟାର୍ଗେଟ ଆଉ କିଛି ମାସ ତଳେ ବାଙ୍କି ମୁଖ୍ୟ ସହର ଉପରେ ଖଣ୍ଡା ଧରି ଆତଙ୍କ ଖେଳାଇଥିଲେ ଆଉ ପୋଲିସ କାବୁ କରିବାକୁ ଯାଇ ଜଣେ ସବ୍ ଇନ୍ସପେକ୍ଟର ଓ ଜଣେ ପୋଲିସ କନେଷ୍ଟବଳ ଆହତ ହୋଇଥିଲେ। ତେବେ ପୁନଃ ହରିରାଜପୁର ଅଞ୍ଚଳର ଯାତ୍ରା ପଡ଼ିଆଠାରେ ଏକ ସଭା ଚାଲୁଥିବା ବେଳେ ସେଠାକୁ ମଧ୍ୟ ସୈନ୍ୟଙ୍କୁ କାବୁ କରିବାକୁ ଯାଇ ଜଣେ ମହିଳା ସବ୍ ଇନ୍ସପେକ୍ଟର ହୋଇଥିଲେ ଗୁରୁତର ଆହତ। ଏବେ ପୋଲିସ ସରୋଜକୁ ଗିରଫ କରିବା ପାଇଁ ଜାଲ ବିଛାଇଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ନଅ ଘଟିକା ସମୟରେ ତାଳବସ୍ତ ଫାଣ୍ଡି ପଦନପୁରର ବାଲି ବୋଇତା ସବର ସାହିର ଜଣେ ସମ୍ପର୍କୀୟ ଘରେ ଶୋଇଥିବା ଅବସ୍ଥାରେ ମାଡ଼ି ବସିଥିଲା ପୋଲିସ ଆଉ ଏବେ ବାଙ୍କି ପୋଲିସ ହାଜତରେ ରହିଛନ୍ତି ଅବସରପ୍ରାପ୍ତ ସୈନିକ ସରୋଜ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଜି7 ଓଡ଼ିଆ।